କଣ ଦାବି କରିବ, ଝିଅ ତ ଗଲା ଆମେ କଣ ଦାବି କରିବୁ, କେମିତି ତା ବାପା ମା ବଞ୍ଚିବେ, ତା ଭଉଣୀ ବଞ୍ଚିବ, ତାର ତ ପୁଅ ନାହିଁ, ସେ କେମିତି ବଞ୍ଚିକି ସାଙ୍ଗରେ ରହିବ। ଆପଣ କଣ ଦାବି କରିବେ, ସେ ତ ପୁଅ ଜନ୍ମ କରୁନାହାନ୍ତି, ସେ ଝିଅକୁ ଆଶା କରିଥିଲେ, ସେ ଝିଅ ତ ତାଙ୍କୁ ଏଇ ଅବସ୍ଥାକୁ, ସେ ବାପ ମା ଯୋଡ଼ାକ କେମିତି ବଞ୍ଚିବେ, ସେ କେମିତି ବଞ୍ଚିବେ, ଆମେ ଆଉ କଣ ଦାବି କରିପାରିବୁ ତାଙ୍କ।